যেতে নদী যায় বহি সব নুহে রে গঙ্গা দেশে দেশে উড়ে পতাকা সব নুহে তিরঙ্গা বহি যায় রে গঙ্গা উড়ে তিরঙ্গা বহি যায় রে গঙ্গা উড়ে তিরঙ্গা। ମଣିଷ ନିଜର ଆଚରଣ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥାଏ। ସେମିତି ଏକ ଉଦାହରଣ ସ୍ୱରୂପ ହେଉଛି ବଳରାମପୁରର ନିତ୍ୟାନନ୍ଦ। ଆଉ ପରିବାର କହିଲେ ସ୍ତ୍ରୀ ଏବଂ ଦୁଇଟି ଛୁଆ। ପୁଅଟି ତାର ନିକଟସ୍ଥ ସ୍କୁଲରେ ପାଠ ପଢେ। ପାଠ ଯେମିତି ପଢେ ବୁଦ୍ଧି ମଧ୍ୟ ସେମିତି। ସବୁଥିରେ ସେ ପାରଙ୍ଗମ। ସେଥିପାଇଁ ତ ସ୍କୁଲରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ତାହାର ସହପାଠୀ ସମସ୍ତେ ତାକୁ ଭଲ ପାଆନ୍ତି। ବେଳେ ବେଳେ ଗୁରୁଜୀଙ୍କ ସହିତ ନିତ୍ୟାନନ୍ଦର ଭେଟ ହେଲେ ଗୁରୁଜୀ କୁହନ୍ତି, ବୁଝିଲ ନିତ୍ୟାନନ୍ଦ, ତମ ପୁଅ ଦିନେ ନା ଦିନେ ତମ ନାଁ ରଖିବ। ଆଉ ସିଏ ଯୋଉ ଭଳିଆ ପାଠ ପଢୁଛି ନା, ଦେଖିବ ତମର କିଛି ବି ଦୁଃଖ ରହିବନି। ଏଇ ଟିକକ କଥା ଶୁଣିଲା ପରେ ନିତ୍ୟାନନ୍ଦର ଖୁସି କହିଲେ ନ ସରେ। ସମୟ ସହିତ ଏମିତି ନିତ୍ୟାନନ୍ଦର ସଂସାର ଆଗକୁ ଆଗକୁ ଚାଲିଥାଏ। ଦିନେ ନିତ୍ୟାନନ୍ଦର ପୁଅ ସ୍କୁଲରୁ ଫେରିବା ବାଟରେ ତାର ରୋଡ ଦୁର୍ଘଟଣା ହେଲା। ଆଉ ଯାହା ଫଳରେ ନିତ୍ୟାନନ୍ଦ ଭାଙ୍ଗି ପଡିଲା। ସେ ବୈଦ ପାଖକୁ ଗଲା। ବିଚାରା ନିତ୍ୟାନନ୍ଦ ବୈଦଙ୍କୁ ବହୁତ ପ୍ରକାର କାକୁତି ମିନତି ହେଲା। ବୈଦ କହିଲେ, ଠିକ ଅଛି, ମୁଁ ତ ତମ ପୁଅକୁ ଭଲ କରିଦେବି, କିନ୍ତୁ ତମକୁ ନିହାତି ଭାବରେ 50,000 ଟଙ୍କା ଯୋଗାଡ଼ କରିବାକୁ ପଡିବ। ନିତ୍ୟାନନ୍ଦ କହିଲା, ହଉ ଡାକ୍ତର ବାବୁ, ଆପଣ ମୋ ପୁଅକୁ ଠିକ କରିଦିଅନ୍ତୁ, ମୁଁ ନିଶ୍ଚୟ 50,000 ଟଙ୍କା ଯୋଗାଡ଼ କରିଦେବି। ତାପରେ ନିତ୍ୟାନନ୍ଦ ଘର ଘର ବୁଲି ଭିକ୍ଷା ମାଗିଲା। ଭିକ୍ଷାରେ ବା କେତେ ପଇସା ହବ? ଶେଷରେ ସିଏ ଭାବିଲା, ମୁଁ ରାଜାଙ୍କ ପାଖକୁ ଯିବି। ଆଉ ରାଜାଙ୍କ ପାଖକୁ ଗଲା। ରାଜଉଆସରେ ପ୍ରବେଶ କରି ରାଜାଙ୍କୁ ନିଜର ଗୁହାରି କଲା। କହିଲା, ପ୍ରଭୁ, ମୋ ପୁଅ ଗୋଟେ ବଡ ବିପଦରେ ପଡିଛି। ଆପଣ ଯଦି ସାହାରାର ହାତ ନ ବଢେଇବେ ତାହେଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ନିତ୍ୟାନନ୍ଦର ଏସବୁ କଥା ରାଜା ଶୁଣୁଥାନ୍ତି। ନିତ୍ୟାନନ୍ଦର ହାତର ଝୁଲାକୁ ଲକ୍ଷ୍ୟ କରୁଥାନ୍ତି ରାଜା। ହଠାତ୍ କଣ ହେଲା କେଜାଣି ରାଜା ଚିତ୍କାର କରି ଉଠିଲେ ଆଉ କହିଲେ, ଯାହାର କଣ ଯାହା ଦରକାର ହଉଛି ସମସ୍ତେ କଣ ଏଠିକି ପଳେଇ ଆସୁଛ? ଏଇଟା କଣ ଧର୍ମଶାଳା? ନା ମୁଁ ସମସ୍ତଙ୍କର ଠିକା ନେଇଛି ଯେ ସମସ୍ତଙ୍କୁ ସବୁ ଜିନିଷ ଦେବି ବୋଲି। ରାଜା ତତ୍କ୍ଷଣାତ୍ ଦ୍ୱାରପାଳକୁ ଆଦେଶ ଦେଲେ ଆଉ କହିଲେ, ଶୁଣ ଦ୍ୱାରପାଳ, ତୁରନ୍ତ ଏ ଭିକାରୀକୁ ବାହାର କର। ଦ୍ୱାରପାଳ କଣ କଲା ନା, ସେ ଭିକାରୀକୁ ଟାଣି ଟାଣି ନେଇ ବାହାରେ ଫିଙ୍ଗି ଦେଇ ଆସିଲା। ନିତ୍ୟାନନ୍ଦର ଆଖିରେ ଲୁହ ଆଉ ମନରେ କୋହ। ଲାଗୁଥିଲା ଯେମିତି ତା ପାଦ ତଳୁ ମାଟି ଅତଡ଼ା ଖସି ପଡିଲା। ବିଚାରା କଣ ଆଉ କରିପାରିବ? ବେସାହାରା ହେଇ ବସି ପଡିଲା। ଠିକ ଏହି ସମୟରେ ଜଣେ ଭିକ୍ଷୁକ ଆସି ତାକୁ ଗୋଟେ ମୁଣି ବଢେଇଲା ଆଉ କହିଲା, ତମେ ଯେତେବେଳେ ରାଜାଙ୍କ ସହିତ କଥା ହଉଥିଲ ମୁଁ ସବୁ କଥା ଶୁଣିଛି। ଅବଶ୍ୟ ମୋର ଏତକ ପଇସା ତମକୁ ଯଥେଷ୍ଟ ହବନି, କିନ୍ତୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତମ ପୁଅ ଅତି ଶୀଘ୍ର ଭଲ ହେଇଯାଉ। ନିତ୍ୟାନନ୍ଦ କିଛି ସମୟ ଭିକାରୀ ମୁହଁକୁ ତଟସ୍ଥ ହେଇ ଚାହିଁ କହିଲା, ସତରେ ତମେ ଭିକାରୀ ନୁହଁ, ବୋଧହୁଏ ତମେ ଆର ଜନ୍ମରେ ରାଜା ଥିଲ। ଆଉ ଆମ ରାଜା
आर जन्म भिकारी थे नुह कि आज्ञा सतरे मनीष निजर आचरण निजर परिचय देते ना कौन आज्ञा आज तो एतिकी पुणी देखा आपण मान सहित आउ एक हृदयस्पर्शी कहानी सहित से पर्यंत विदाय दिंतु नमस्कार।